ବାଲେଶ୍ୱରର ଅନ୍ୟତମ ସାମାଜିକ ଅନୁଷ୍ଠାନ ବିକ୍ରମ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ସ୍ୱଚ୍ଛ ସାଥୀମାନଙ୍କୁ ସୋମବାର ସମ୍ବର୍ଦ୍ଧନା କରାଯାଇଛି। ୱାର୍ଡ ନମ୍ବର 16, 17 ଏବଂ 29ର 14 ଜଣ ସ୍ୱଚ୍ଛ ସାଥୀ ସୁପରଭାଇଜର ବିଓବି ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ଟାଉନହଲ ପରିସରରେ ସମ୍ବର୍ଦ୍ଧିତ କରାଯାଇ ଉପହାର ପ୍ରଦାନ କରାଯାଇଥିଲା। ସହରକୁ ସରସ ସୁନ୍ଦର କରିବା ପାଇଁ ଏମାନଙ୍କ ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ଫାଉଣ୍ଡେସନର ମୁଖ୍ୟ ତଥା ଯୁବନେତା ବିକ୍ରମ ପଣ୍ଡା ମତବ୍ୟକ୍ତ କରିଥିଲେ। ସେମାନଙ୍କ କାମକୁ ସମ୍ମାନ ଦେଇ ପୂର୍ବରୁ 8ଟି ଏହିଭଳି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସେମାନଙ୍କୁ ଉପହାର ପ୍ରଦାନ କଲୁ, ଏହା ସେମାନଙ୍କୁ ଆହୁରି ଶକ୍ତି ଯୋଗାଇବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସେହିପରି ସୁପରଭାଇଜର ଅସର୍ବିନ୍ଦା ଦାସ କହିଛନ୍ତି କି ଫାଉଣ୍ଡେସନର ଏତାଦୃଶ କାର୍ଯ୍ୟ ସେମାନଙ୍କୁ ଖୁସି କରିଛି, ଫଳରେ ସହରବାସୀଙ୍କୁ ସେବା ଯୋଗାଇବା ପାଇଁ ଆମ୍ଭେ ଆହୁରି ଉତ୍ସାହିତ ହେବୁ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ଜ୍ଞାନରଞ୍ଜନ ମହାନ୍ତି, ସାହିବା ଅଖ୍ତର, ଉମର ଫାରୁକ, ଅନୁପ କୁମାର ସ୍ୱାଇଁ, ଲମ୍ବୁଦର ବେହେରା, ସବିତା ପାଣିଗ୍ରାହୀ, ସସ୍ମିତା ସାହା, ଶେଖ ଆରଫାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମେ ଗୋଟେ ନିଷ୍ପତ୍ତି କରିଥିଲୁ ଯେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ 11ଟା ୱାର୍ଡ଼ ଅଛି ସେ 11 ୱାର୍ଡ଼ରେ ସରି 31ଟା ଯେଉଁ ୱାର୍ଡ଼ ଅଛି ସେ 31ଟା ୱାର୍ଡ଼ରେ 11 ଜଣ ଗ୍ରୁପ୍ କାମ କରୁଛନ୍ତି, ଯେଉଁମାନେ ସ୍ୱଚ୍ଛ ସାଥୀ, ତାଙ୍କ ସୁପରଭାଇଜର, ଯେଉଁ ଗାଡ଼ି ଚଲାଉଛନ୍ତି ବିଓ ଗାଡ଼ି ଡ୍ରାଇଭର ଏବଂ ହେଲ୍ପର, ଏମାନଙ୍କୁ ନେଇକି ଆମେ ମାର୍ଚ୍ଚ 12 ଦିନ ଗୋଟେ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରିଥିଲୁ। କିନ୍ତୁ କିଛି ରାଜନୈତିକ କାରଣବଶତଃ ମୁଁ ତା ଭିତରେ ଯିବା ପାଇଁ ଚାହୁଁନି, ତାକୁ ଜବରଦସ୍ତି ବନ୍ଦ କରାଗଲା। ସେଥିରୁ ଆମେ ଶିକ୍ଷା ପାଇଥିଲୁ ଏବଂ ଆମେ ନିଷ୍ପତ୍ତି କରିଥିଲୁ ଯେ ଯେଉଁ ଭଉଣୀମାନେ ବାଲେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଦିନରାତି ପ୍ରୟାସ କରୁଛନ୍ତି, ସକାଳୁ ନିଦରୁ ଉଠି ସମସ୍ତ ବାଲେଶ୍ୱରକୁ ସୁନ୍ଦର ରଖୁଛନ୍ତି, ତାଙ୍କୁ ଆମେ ତାଙ୍କ କର୍ମକ୍ଷେତ୍ରରେ ପୁରସ୍କୃତ କରିବୁ। ଆଜି ଏଇଟା 9 ଗ୍ରୁପ୍ରେ ପଡ଼ିଲା, ଆମେ ଏହା ପୂର୍ବରୁ 8 ଗ୍ରୁପ୍କୁ ଅଲରେଡ଼ି ସମ୍ବର୍ଦ୍ଧିତ କରିସାରିଛୁ। ଏଇଟା ମହିଳାମାନଙ୍କୁ ଯେଉଁମାନେ କାମ କରୁଛନ୍ତି ମହିଳା ଦିବସ ଅବସରରେ ତାଙ୍କ ଶକ୍ତି ବୃଦ୍ଧି କରିବା ପାଇଁ, ତାଙ୍କୁ ମାନସିକ ଭାବେ ଶାନ୍ତି ରଖିବା ପାଇଁ ଏବଂ ସେମାନେ ଉତ୍ସାହିତ ହୁଅନ୍ତୁ ଯେ ତାଙ୍କ କାମକୁ ବି କେହି ପ୍ରଶଂସା କରୁଛି। ତେଣୁ ସେହି କ୍ରମରେ ଆମେ ଭଉଣୀମାନଙ୍କୁ ଆଜି ଭେଟିବା ପାଇଁ ଆସିଥିଲୁ ଏବଂ ଆଜି ଏ ଯେଉଁ 27, 16, 17, 29 ତିନିଟା ୱାର୍ଡ଼ର ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ବିଓବି ଗାଡ଼ିର ଡ୍ରାଇଭର ହେଲ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ମହିଳାମାନଙ୍କର ପ୍ରକୃତ ଉନ୍ନତି ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ସାର୍, ସେଇଟା ତ ମୁହଁରେ ଆମେ ବ୍ୟକ୍ତ କରିପାରିବାନି, ଯାହା ବି ହଉ ନନାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି କି ଉପହାରଟା ଯେତେ ବଡ଼ ନୁହେଁ ସେ ଆମ ଗୁଣଟାକୁ ଚିହ୍ନି ପାରିଛନ୍ତି ଆଉ ଆମକୁ ସମ୍ମାନିତ କରିଛନ୍ତି, ତା ପାଇଁ ଆମ ଟିମ୍ ପୁରା ଗର୍ବିତ। କାହିଁକିନା ସାର୍, ଆମ ପାଇଁ ଉପହାରର ମୂଲ୍ୟ ସେତେ ବଡ଼ ନୁହେଁ, ଆମ କାମକୁ ନେଇକି ଆମେ ଚାରିଆଡ଼େ ଚର୍ଚ୍ଚିତ ହେଉଛୁ, ଆମକୁ ସମ୍ମାନିତ କରାଯାଉଛି, ସେଥିପାଇଁ ଆମେ ଗର୍ବିତ। ଏଇଟା ଗୋଟେ ଇନ୍ସପିରେସନ୍, ଆମେ ଯେତିକି କାମ କରୁଛୁ ଆମକୁ ଏଇ ପ୍ରକାର ସମ୍ବର୍ଦ୍ଧିତ କରିବା ଫଳରେ ଆମ କାମ କରିବାର ଇଚ୍ଛାଟା ଆହୁରି ଚାରିଗୁଣିତ ବଢ଼ିଯାଏ। ଆମେ ତ ବାହାରିଥିଲୁ ଘରୁ କି ଯେମିତି ଆମେ ସବୁ ସେବା ଦେବା, ସମସ୍ତଙ୍କୁ ସବୁ ପ୍ରକାରର ସୁବିଧା ହେଇପାରୁ ଦେଇପାରିବା, ତ ଆଗକୁ ଆହୁରି ଚେଷ୍ଟା କରିବା ଆମେ ଆହୁରି ବାଲେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିକି ଗଢ଼ି ଉଠିବା।